ଏଭ୍ରିୱାନ୍ ୱେଲ୍କମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ ଫୁଥ ଏଜୁକେସନ୍ ଆଜି ଆମେ ଦଶମ ଶ୍ରେଣୀର ଜିଓଗ୍ରାଫିର ମା ପାର୍ଟ ୱାନରେ ଡିସକସନ୍ କରିଥିଲେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି ଆଜି ଆମେ ଡିସକସନ୍ କରିବା ସମ୍ବଳକୁ ପରିମାଣ ଅନୁସାରେ କେତେ ଭାଗରେ ବିଭକ୍ତ କରାଯାଇଛି କ'ଣ କ'ଣ ଏବଂ ତାପରେ ତା ଆଗକୁ ସବୁ ପଢ଼ିବା ଦେଖ ଏବେ ପରିମାଣ ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାହୋଇଛି ଗୋଟା ହେଲା ଅପୂରଣୀୟ ସମ୍ବଳ ଆଉ ଗୋଟେ ହେଲା ଅବିରାମ ସମ୍ବଳ କିମ୍ବା ପୂରଣୀୟ ସମ୍ବଳ ଗୋଟେ ଅପୂରଣୀୟ ସମ୍ବଳ ଆଉ ଗୋଟିଏ ପୂରଣୀୟ ସମ୍ବଳ ଅପୂରଣୀୟ ସମ୍ବଳ ଆମେ କାହାକୁ କହିବା ନା ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ଵାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି କରାଯାଇପାରେ ନାହିଁ ତାକୁ ଅପୂରଣୀୟ ସମ୍ବଳ କୁହାଯାଏ ତାର ଏକ୍ଜାମ୍ପଲ କ'ଣ କ'ଣ ନା ଖଣିଜ ପଦାର୍ଥ ଖଣିଜ ତୈଳ କୋଇଲା ଇତ୍ୟାଦି ସେମିତି ଆମର ପୁରଣୀୟ ସମ୍ବଳ କାହାକୁ କହିବା ନା ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ ବା ସରିନଥାଏ ତାକୁ ଆମେ ପୁରଣୀୟ ସମ୍ବଳ କହିଥାଏ ବା ବାରମ୍ବାର ସେଗୁଡ଼ାକ ସରିଗଲେ ସେଗୁଡ଼ାକ ପୂରଣ ହୋଇଯିବ ତାକୁ ଆମେ କ'ଣ କହିବା ପୁରଣୀୟ ସମ୍ବଳ ବା ଅବିରାମ ସମ୍ବଳ କୁହାଯାଏ ତାର ଏକ୍ଜାମ୍ପଲ୍ ହେଉଛି ସୌରଶକ୍ତି ଭୂତାପଜ ଶକ୍ତି ଜୁଆର ଶକ୍ତି ପବନ ଶକ୍ତି ଏସବୁ ଶକ୍ତି ଗୁଡ଼ିକ ଆମର କେବେ ବି ସରେ ନାହିଁ ତେଣୁ ଏଗୁଡ଼ାକୁ କୁହାଯିବ ପୂରଣୀୟ ସମ୍ବଳ ଖଣିଜ ପଦାର୍ଥ ଖଣିଜ ତୈଳ କୋଇଲା ଏଗୁଡ଼ା ସବୁ ଆମେ ବ୍ୟବହାର କଲେ ଆମର ଏଗୁଡ଼ାକ ସରିଯିବ ତେଣୁ ଏହାକୁ ଆମେ କହିବା ଅପୂରଣୀୟ ସମ୍ବଳ ତାପରେ ପଢ଼ିବା ଭରଣ ଅନୁସାରେ ଭରଣ ଅନୁସାରେ ସମ୍ବଳକୁ କେତେ ଭାବରେ ବ୍ୟକ୍ତ କରାଯାଇଛି ଆଉ କ'ଣ କ'ଣ ଭରଣ ଅନୁସାରେ ଆମର ସମ୍ବଳକୁ ଦୁଇ ଭାଗରେ ବ୍ୟବହାର କରାଯାଇଛି ଗୋଟେ ହେଲା ନବୀକରଣ ଯୋଗ୍ୟ ସମ୍ବଳ ଆଉ ଗୋଟେ ହେଉଛି ନବୀକରଣ ଯୋଗ୍ୟ ସମ୍ବଳ ନବୀକରଣ ଯୋଗ୍ୟ ସମ୍ବଳ ଆମେ କାହାକୁ କହିବା ନା ଯେଉଁ ସମ୍ବଳ ମନୁଷ୍ୟ ଦ୍ଵାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ କିମ୍ବା ବିଭିନ୍ନ ଉପାୟରେ ସେଗୁଡ଼ିକର ପୁନର୍ବାରଣ କରାଯାଇ ପାରିଥାଏ ସେଗୁଡ଼ିକୁ ଆମର ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ ଜଙ୍ଗଲ ଜାତ ପଦାର୍ଥ ହେଉ କି ପ୍ରାଣୀ ଜାତ ପଦାର୍ଥ ହେଉ କୃଷିଜାତ ପଦାର୍ଥ ଏସବୁ ଗୁଡ଼ିକ ଆମର ଚକ୍ରିୟା ପ୍ରକ୍ରିୟା ଦ୍ଵାରା ପୁନର୍ ନବୀକରଣ କରାଯାଇ ବ୍ୟବହୃତ ହୋଇଥାଏ ଯେଉଁ ସମ୍ବଳ ଗୁଡ଼ିକୁ ଆମେ ବ୍ୟବହାର କରିବା ଦ୍ୱାରା ସେ ସମ୍ପୂର୍ଣ୍ଣ ରୂପେ ସରିବନି କିମ୍ବା ସେଗୁଡ଼ିକ ଯେକୌଣସି ଉପାୟରେ ଆର ପୁନର୍ଭରଣ ହେବ ତାକୁ ଆମେ ନବୀକରଣ ଯୋଗ୍ୟ ସମ୍ବଳ କହିଥାଉ ଜଳ ମୂର୍ତ୍ତିକା ବାୟୁ ପ୍ରଦୂଷଣ ପ୍ରାକୃତିକ ଉପାୟରେ ଏହିସବୁ ନବୀକରଣ ଯୋଗ୍ୟ ସମ୍ବଳର ଭରଣା ହୋଇପାରିବ ତା'ପରେ ଆମେ ପଢ଼ିବା ଆସ ନବୀକରଣ ଅଯୋଗ୍ୟ ସମ୍ବଳ କାହାକୁ କହିବା ନା ଯେଉଁ ସମ୍ବଳ ମନୁଷ୍ୟର ଅନର୍ବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକର ପୁନର୍ବାରଣ ସମ୍ଭବ ହୋଇପାରିବ ନାହିଁ ତାକୁ ଆମେ କ'ଣ କହିବା ନବୀକରଣ ଅଯୋଗ୍ୟ ସମ୍ବଳ କହିବା ଯେଉଁ ସମ୍ବଳଗୁଡ଼ିକୁ ଆମେ ଯଦି ବ୍ୟବହାର କରିବା ସେଗୁଡ଼ିକ ଅଳ୍ପ କିଛି ଦିନ ପରେ ସେଗୁଡ଼ିକ ସରିଯିବାର ସମ୍ଭାବନା ରହିଥାଏ ସେଗୁଡ଼ିକୁ ଆମେ ନବୀକରଣ ଅଯୋଗ୍ୟ ସମ୍ବଳ କହିବା ତାର ଏକ୍ଜାମ୍ପଲ୍ ହେଉଛି କୋଇଲା ପେଟ୍ରୋଲିୟମ୍ ପ୍ରାକୃତିକ ଗ୍ୟାସ୍ ସେସବୁ ଗୁଡ଼ିକୁ ଆମେ ବ୍ୟବହାର କରିବା ଦ୍ୱାରା ଏଗୁଡ଼ିକ ଜଲ୍ଦି ସରିଯାଇବାର ସମ୍ଭାବନା ରହିଥାଏ ତେଣୁ ଏଗୁଡ଼ିକ ନବୀକରଣ ଅଯୋଗ୍ୟ ସମ୍ବଳର ଅନ୍ତର୍ଭୁକ୍ତ କେତେକ କ୍ଷେତ୍ରରେ ଅଦରକାରୀ ଧାତ ପଦାର୍ଥ ଗୁଡ଼ିକ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ପୁନଃ ଚକ୍ରି ଚକ୍ରିୟ ପ୍ରକ୍ରିୟା ଦ୍ୱାରା ଆଉଥରେ ବ୍ୟବହାର ଯୋଗୀ କରାଯାଉଛି ଏହାକୁ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ କୁହାଯାଏ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ଆମେ କାହାକୁ କହିବା ନା ଯେଉଁ ସମ୍ବଳଗୁଡ଼ିକୁ ଆମେ ବ୍ୟବହାର କରିସାରିଲା ପରେ ମଧ୍ୟ ତାକୁ କ'ଣ କରିବା ନା ପୁନଃ ଚକ୍ରିୟ ପ୍ରକ୍ରିୟା ଦ୍ୱାରା ଆଉଥରେ ବ୍ୟବହାର କରାଯାଇପାରିବ ସେହି ପ୍ରକ୍ରିୟାକୁ ଆମର ପୁନରୁ ସେହି ସମ୍ବଳଗୁଡ଼ିକୁ ଆମର ପୁନରୁଦ୍ଧାର ଯୋଗ୍ୟ ସମ୍ବଳ କୁହାଯାଏ ପୁନରୁଦ୍ଧାର ସମ୍ବଳ ଆମେ କାହାକୁ କାହାକୁ ସବୁ କହିବା ନା ଭୂମି ମୂର୍ତ୍ତିକା ଲୁହା ଆଲୁମିନିୟମ୍ ତମ୍ବା ଏହିସବୁ ଧାତବ ପଦାର୍ଥକୁ ଆମେ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ କହିବା ତାପରେ ଦେଖ ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକ ପୁନରୁଦ୍ଧାର କରାଯାଇପାରେ ନାହିଁ ସେଗୁଡ଼ିକୁ ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ କୁହାଯାଏ ଯେଗୁଡ଼ିକୁ ମାନେ ବ୍ୟବହାର କଲାପରେ ତାକୁ ପୁନଃଚକ୍ର ପ୍ରକ୍ରିୟା ଦ୍ଵାରା ଆଉ ବ୍ୟବହାର ସହ କରିବା ସମ୍ଭବପର ହୋଇନାହିଁ ତାକୁ ଆମେ କ'ଣ କହିଥାଉ ନା ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ ବା ନବୀକରଣ ଅଯୋଗ୍ୟ ସମ୍ବଳ କହିଥାଉ ତାର ଏକ୍ଜାମ୍ପଲ୍ ହେଇଯିବ କୋଇଲା ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ୍ ତାପରେ ଏବେ ଦେଖ ବଣ୍ଟନ ବା ବିତରଣ ଅନୁସାରେ ବଣ୍ଟନ ବା ବିତରଣ ଅନୁସାରେ ସମ୍ବଳକୁ ଆମର କେତେ ଭାବରେ ବ୍ୟକ୍ତ କରାଯାଇଛି ଆଉ କ'ଣ କ'ଣ ବଣ୍ଟନ ବା ବିତରଣ ଅନୁସାରେ ସମ୍ବଳକୁ ଦୁଇ ଭାଗିଛି ଗୋଟେ ହେଲା ସର୍ବତ୍ର ସୁଲଭ ସମ୍ବଳ ଆଉ ଗୋଟେ ହେଲା ସ୍ଥାନୀୟ ସମ୍ବଳ ସର୍ବତ୍ର ସୁଲଭ ସମ୍ବଳ ଆମେ କାହାକୁ କହିବା ନା ସର୍ବତ୍ର ସୁଲଭ ସମ୍ବଳ ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର ସବୁଠାରେ ମିଳିଥାଏ ସେଗୁଡ଼ିକୁ ସର୍ବତ୍ର ସୁଲଭ ସମ୍ବଳ କୁହାଯାଏ ଭୂପୃଷ୍ଠର ସବୁ ସ୍ଥାନରେ ଆଭେଲେବଲ୍ କେଉଁ କେଉଁ ଗୁଡ଼ାକ ନା ଭୂମି ଜଳବାୟୁ এই সবগুলো আমার ভূপৃষ্ঠের সবু স্থানরে সবু সময় মিথা তেণু এখন আমি সর্বত্র সুলভ সম্বল সেমি দেখে স্থানীয় সম্বল কেন যে সম্বলগুড়ি ভূপৃষ্ঠর কতক নির্দিষ্ট স্থানের সীমিত ভাবে রয়ে এবং সেগুড়ি স্থানীয় সম্বল কুয়া যায় এক্সাম্পল হয়ে যাব খনিজ পদার্থ খনিজ পদার্থ কখন সবু স্থানের মিলিব কি নির্দিষ্ট গোটে পর্টিলার জায়গায় খনিজ পদার্থ মিথায় তেণু আমি তা স্থানীয় সম্বল থাকে ତା'ପରେ ଦେଖ ବିକାଶ ସ୍ତର ଅନୁସାରେ ବିକାଶ ସ୍ତର ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାହେଇଛି ନା ଚାରି ଭାଗରେ ଗୋଟେ ହେଲା ଗଛିତ ସମ୍ବଳ ସମ୍ବଳ ଭଣ୍ଡାର ତାପରେ ବିକଶିତ ସମ୍ବଳ ତାପରେ ସଂରକ୍ଷିତ ସମ୍ବଳ ବିକାଶ ଦୃଷ୍ଟିରୁ ସମ୍ବଳକୁ ଚାରି ଭାଗରେ ବିଭକ୍ତ କରାହେଇଛି ଗୋଟେ ହେଲା ଗଛିତ ସମ୍ବଳ ସମ୍ବଳ ଭଣ୍ଡାର ବିକଶିତ ସମ୍ବଳ ଗୋଟେ ହେଲା ସମ୍ବଳ ସଂରକ୍ଷଣ ଏବେ ଆମେ ପଢ଼ିବା ଗଚ୍ଛିତ ସମ୍ବଳ କାହାକୁ କହିବା ଯେଉଁ ସମ୍ବଳ ଗୁଡ଼ିକର ପ୍ରକୃତିର ଗନ୍ତାଘରେ ଅବ୍ୟବୃତ ଅବସ୍ଥାରେ ରହିଛି ତାକୁ ପ୍ରଚ୍ଛନ୍ନ ବା ଗଛିତ ସମ୍ବଳ କୁହାଯାଏ ଗୁଜୁରାଟ ଓ ରାଜସ୍ଥାନର ପ୍ରଚୁର ସୌରଶକ୍ତି ଏବଂ ପବନ ଶକ୍ତି ଗୁଡ଼ିକୁ ମହଜୁଦ ରହିଛି ମାତ୍ର ଏହାର ଉପଯୁକ୍ତ ବିକାଶ କରାଯାଇପାରୁନାହିଁ ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ ମଧ୍ୟ ଗଚ୍ଛିତ ସମ୍ବଳର ଅନ୍ତର୍ଭୁକ୍ତ ଅମ୍ଳଜାନ ଉଜାନ ସମ୍ମିଶ୍ରଣରେ ଆମର ଜଳ ସୃଷ୍ଟି ହୋଇଛି ଉପଯୁକ୍ତ କୌଶଳ ଦ୍ଵାରା ଭବିଷ୍ୟତରେ ଏଥିରୁ ଶକ୍ତି ଉତ୍ପାଦନ କରାଯାଇପାରିବ ବୋଲି ଆଶା କରାଯାଇଛି ଏଗୁଡ଼ିକ ଗଛିତ ବା କ'ଣ ଗଛିତ ହୋଇକି ବା ସଞ୍ଚୟ ହୋଇକି ରହିଛି ଆଗାମୀ ଭବିଷ୍ୟତରେ ଏଗୁଡ଼ିକର ଏଗୁଡ଼ିକରୁ ଆମର ଶକ୍ତି ଉତ୍ପାଦନ ହେବ ବୋଲି ଆଶା କରାଯାଇଛି ତେଣୁ ଏହିସବୁ ସମ୍ବଳ ଗୁଡ଼ିକ ଆମର ଗଛିତ ହୋଇ ରହିଛି ଅବ୍ୟବହୃତ ଅବସ୍ଥାରେ ରହିଛି ବ୍ୟବହାର ଉପଯୋଗୀ ହୋଇପାରୁନାହିଁ ତେଣୁ ଏହି ସମ୍ବଳ ଗୁଡ଼ିକୁ ଆମର ଗଛିତ ସମ୍ବଳ କହିବା ତା'ପରେ ଦେଖ ସମ୍ବଳ ଭଣ୍ଡାର ସମ୍ବଳ ଭଣ୍ଡାର ଆମେ କାହାକୁ କହିବା ନା ପରିବେଶରେ ଥିବା ପଦାର୍ଥ ଗୁଡ଼ିକ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକର ବ୍ୟବହାର ହୋଇପାରୁନାହିଁ ଏହିଭଳି ପଦାର୍ଥକୁ ଆମର ସମ୍ବଳ ଭଣ୍ଡାରର ଅନ୍ତର୍ଭୁକ୍ତ ହୋଇଥାଏ ତିନିରେ ଆମର ହେଉଛି ବିକଶିତ ସମ୍ବଳ ବିକଶିତ ସମ୍ବଳ ଆମେ କାହାକୁ କହିବା ନା ବିକଶିତ ସମ୍ବଳ ହେଉଛି ଯାହା ବ୍ୟବହାର ଉପଯୋଗୀ କରାଯାଇପାରିବ ତାକୁ ଆମର ବିକଶିତ ସମ୍ବଳ କହିବା ଯେଉଁ ସମ୍ବଳଗୁଡ଼ିକୁ ଆମେ ବ୍ୟବହାର କରିପାରିବା ବା ବ୍ୟବହାର ଉପଯୋଗୀ ହୋଇପାରିବ ସେହି ସମ୍ବଳଟି ସେହି ସମ୍ବଳକୁ ଆମର ବିକଶିତ ସମ୍ବଳ କହିବା ତାର ଏକ୍ଜାମ୍ପଲ୍ ହେବ ଜଳ ବିଦ୍ୟୁତ୍ ଶକ୍ତି ଅରଣ୍ୟ ଖଣିଜ ପଦାର୍ଥ ଏସେଟ୍ରା ଆଉ ଆର ବିକଶିତ ଯେଉଁଗୁଡ଼ିକ ଆମେ ବ୍ୟବହାର କରିବା ଯେଉଁ ସମ୍ବଳଗୁଡ଼ିକୁ ତାକୁ ଆମର ବିକଶିତ ସମ୍ବଳ କହିବା ତା'ପରେ ଦେଖ ସଂରକ୍ଷିତ ସମ୍ବଳ ସଂରକ୍ଷିତ ସମ୍ବଳ ଆମେ କାହାକୁ କହିବା ନା ଯେଉଁ ସମ୍ବଳ ଗୁଡ଼ିକର ପଦାର୍ଥ ଗୁଡ଼ିକର ସନ୍ଧାନ ମିଳିପାରିଛି ମାତ୍ର ବ୍ୟବହାର ଉପଯୋଗୀ ହୋଇପାରିନାହିଁ କିନ୍ତୁ ଭବିଷ୍ୟତରେ ଉପଯୋଗୀ ହେବାର ଆଶା ରହିଛି ସେଗୁଡ଼ିକୁ ସଂରକ୍ଷିତ ସମ୍ବଳ କୁହାଯାଏ ଯେଉଁ ସମ୍ବଳଗୁଡ଼ିକର ସନ୍ଧାନ ମିଳିଯାଇଛି ମାତ୍ର ସେଗୁଡ଼ିକ ବ୍ୟବହାର ଉପଯୋଗୀ ହୋଇପାରୁନାହିଁ ତାକୁ ସଂରକ୍ଷିତ ସମ୍ବଳ କହିବା ତାର ଏକ୍ଜାମ୍ପଲ୍ ହେବ ପ୍ରବାହିତ ଜଳ ବିଦ୍ୟୁତ୍ ଜଳ ଯାହା ବିଦ୍ୟୁତ୍ ଉତ୍ପାଦନ ପାଇଁ ବ୍ୟବହାର ହୋଇପାରୁ ନାହିଁ ଏଇଟା ହେଉଛି ଆମର ସଂରକ୍ଷିତ ସମ୍ବଳ ଯାହା ସଂରକ୍ଷଣ ହୋଇ ରହିଛି ମାତ୍ର ବ୍ୟବହାର ଉପଯୋଗୀ ହୋଇପାରୁନାହିଁ ତାପରେ ଦେଖ ମାଲିକାନା ଅନୁସାରେ ମାଲିକାନ ଅନୁସାରେ ସମ୍ବଳକୁ ଆମର ଚାରି ବିଭାଗରେ ବିରକ୍ତ କରାହୋଇଛି ଗୋଟେ ହେଲା ବ୍ୟକ୍ତିଗତ ସମ୍ବଳ ଗୋଷ୍ଠୀଗତ ସମ୍ବଳ ତା'ପରେ ଜାତୀୟ ସମ୍ବଳ ଆଉ ଗୋଟେ ହେଉଛି ଆନ୍ତର୍ଜାତୀୟ ସମ୍ବଳ ତାହେଲେ ମାଲିକାନା ଦୃଷ୍ଟିରୁ ଆମର ସମ୍ବଳକୁ ଚାରି ବିଭାଗରେ ବିରକ୍ତ କରାଯାଇଛି କ'ଣ କ'ଣ ହେଲା ନା ବ୍ୟକ୍ତିଗତ ସମ୍ବଳ ଗୋଷ୍ଠୀଗତ ସମ୍ବଳ ଆଉ ଗୋଟେ ହେଲା କ'ଣ ନା ଜାତୀୟ ସମ୍ବଳ ଆଉ ଗୋଟେ ହେଲା ଆନ୍ତର୍ଜାତିକ ଆନ୍ତର୍ଜାତୀୟ ସମ୍ବଳ ବ୍ୟକ୍ତିଗତ ସମ୍ବଳ ଆମେ କାହାକୁ କହିବା ନା ଯେଉଁ ସମ୍ବଳ ନିଜସ୍ୱ ଅଧିକାରରେ ରହିଛି ତାକୁ ବ୍ୟକ୍ତିଗତ ସମ୍ବଳ କୁହାଯାଏ ଯେଉଁ ସମ୍ବଳ ନିଜର ବା ନିଜର ଅଧିକାର ରହିଛି ସେ ସମ୍ବଳକୁ ଆମେ ବ୍ୟକ୍ତିଗତ ସମ୍ବଳ କହିବା ଫର୍ ଏକ୍ଜାମ୍ପଲ୍ ହେଉଛି ଚାଷ ଜମି ଗୃହ ରୋପଣ କୃଷି ଭୂମି ପୁଷ୍କରିଣୀ କୂପ ଏଗୁଡ଼ା ସବୁ ନିଜସ୍ୱ ଅଧିକାର ରହିଛି ତେଣୁ ଏହି ସମ୍ବଳ ଗୁଡ଼ିକୁ ସବୁ ଆମର ବ୍ୟକ୍ତିଗତ ସମ୍ବଳ କୁହାଯିବ ତା'ପରେ ଦେଖ ଗୋଷ୍ଠୀଗତ ସମ୍ବଳ ଗୋଷ୍ଠୀଗତ ସମ୍ବଳ ଆମେ କାହା କହିବା ନା କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କର ସମୂହ ମାଲିକାନାରେ ଥିବା ସ୍ଥାବର ଅସ୍ତାବର ସମ୍ପତ୍ତିକୁ ଗୋଷ୍ଠୀଗତ ସମ୍ବଳ କୁହାଯାଏ ଏକ୍ଜାମ୍ପଲ ହେଉଛି ଗୋଚରଭୂମି ଶ୍ମଶାନ ପୁଷ୍କରିଣୀ କୂପ ପ୍ରମୋଦ ଉଦ୍ୟାନ ଚିତ୍ତ ବିନୋଦନ କେନ୍ଦ୍ର ଖେଳପଡ଼ିଆ ଏହିସବୁ ହେଉଛି ଗୋଷ୍ଠୀଗତ ଯେଉଁଭଳି ସମସ୍ତ ବ୍ୟକ୍ତି ସମୂହଙ୍କର ମାଲିକାନାରେ ଯେଉଁ ସମ୍ବଳ ରହିଲା ଆମେ ତାକୁ ଗୋଷ୍ଠୀଗତ ସମ୍ବଳ କହିବା ତାପରେ ଦେଖ ଜାତୀୟ ସମ୍ବଳ ଜାତୀୟ ସମ୍ବଳ ଆମେ କାହାକୁ କହିବା ନା ଦେଶର ଭୌଗୋଳିକ ସୀମାରେଖାରେ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ ସାଂସ୍କୃତିକ ସମ୍ବଳ ଏବଂ ମାନବ ସମ୍ବଳ ଇତ୍ୟାଦିକୁ ଜାତୀୟ ସମ୍ବଳ କୁହାଯାଏ ଏପରିକି ଘରୋଇ ସମ୍ବଳ ମଧ୍ୟ ଏହାର ଅନ୍ତର୍ଗତ ସମସ୍ତ ପ୍ରାକୃତିକ ସମ୍ବଳ ସାଂସ୍କୃତିକ ସମ୍ବଳ ଆଉ ମାନବ ସମ୍ବଳ ଏ ତିନିଟା ସମ୍ବଳକୁ ନେଇ ଆମର ଜାତୀୟ ସମ୍ବଳ ଗଠିତ ପ୍ରାକୃତିକ ସମ୍ବଳ ସାଂସ୍କୃତିକ ସମ୍ବଳ ଆଉ ଗୋଟିଏ ହେଲା ମାନବ ସମ୍ବଳ ଦେଶର ଜାତୀୟ ସମ୍ବଳ ଉପରେ ବି ଦେଶର ସମୃଦ୍ଧି ଓ ବିକାଶ ନିର୍ଭର କରିଥାଏ ତାହେଲେ ଦେଶର ସମୃଦ୍ଧି ଆଉ ବିକାଶ କାହା ଉପରେ ନିର୍ଭର କରିଥାଏ ନା ଜାତୀୟ ସମ୍ବଳ ଉପରେ ଯଥା ରାସ୍ତାଘାଟ କେନାଲ ରେଳପଥ ଖଣିଜ ପଦାର୍ଥ ଜଳ ଅରଣ୍ୟ ବନଭୂମି ବନ୍ୟପ୍ରାଣୀ ଇତ୍ୟାଦି ଏହିସବୁ ହେଉଛନ୍ତି ଆମର କ'ଣ ନା ଜାତୀୟ ସମ୍ବଳର ଅନ୍ତର୍ଗତ ଏପରିକି ସମୁଦ୍ର ଉପକୂଳଠାରୁ ସମୁଦ୍ର ଆଡ଼କୁ ପ୍ରାୟ ବାର ନଟିକାଲ ମାଇଲ୍ର ବାର ନଟିକାଲ ମାଇଲ୍ ଦୂରତାରେ ଥିବା ଜଳଭାଗ ମଧ୍ୟ ଜାତୀୟ ସମ୍ବଳର ଅନ୍ତର୍ଗତ ଆମର ଯେଉଁ ବାର ନଟିକାଲ ମାଇଲ୍ ତାକୁ ଆମେ ଯଦି କିଲୋମିଟରରେ ପ୍ରକାଶ କରିବା ବାଇଶ ଦଶମିକ ଦୁଇ କିମି ବାର ନଟିକାଲ ଯେ ବାଇଶ ଦଶମିକ ବାର ନଟିକାଲ ମାଇଲ ହେଉଛି ବାଇଶ ଦଶମିକ ଦୁଇ କିଲୋମିଟର ଏ ମଧ୍ୟ ଜଳଭାଗ କ'ଣ ଜଳଭାଗ ଏହି ଜଳଭାଗଟି ଆମର ଜାତୀୟ ସମ୍ବଳର ଅନ୍ତର୍ଭୁକ୍ତ ତାପରେ ଦେଖ ଆନ୍ତର୍ଜାତୀୟ ସମ୍ବଳ ଆନ୍ତର୍ଜାତୀୟ ସମ୍ବଳ ଆମେ କାହାକୁ କହିବା ନା ଯେଉଁ ସମ୍ବଳ ଆନ୍ତର୍ଜାତିକ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ ତାକୁ ଆନ୍ତର୍ଜାତିକ ସମ୍ବଳ କୁହାଯାଏ ସମୁଦ୍ର ଉପକୂଳର ଅନନ୍ୟ ଆର୍ଥନୈତିକ ଅଞ୍ଚଳ ଅର୍ଥାତ୍ ଦୁଇଶହ ନଟିକାଲ ମାଇଲ୍ର ପରବର୍ତ୍ତୀ ଅଞ୍ଚଳରେ ଥିବା ସାମୁଦ୍ରିକ ସମ୍ବଳ ହେଉଛି ଆମର ଆନ୍ତର୍ଜାତିକ ସମ୍ବଳର ଅନ୍ତର୍ଗତ ଏହା ଉପରେ ଆନ୍ତର୍ଜାତିକ ଅନୁଷ୍ଠାନ ବିଶ୍ୱସଂଘ କ'ଣ ୟୁଏନର କର୍ତ୍ତୃତ୍ୱ ରହିଥାଏ ଏବଂ ଏହାର ବିନା ଅନୁମତିରେ କୌଣସି ଦେଶ କୌଣସି ପ୍ରକାରର ଅଧିକାର ସ୍ଥାବ୍ୟତ କରିପାରିବେ ନାହିଁ ଆନ୍ତର୍ଜାତିକ ସମ୍ବଳ ଉପରେ କୌଣସି ଦେଶ ନିଜର ଅଧିକାର ସ୍ଥାବ୍ୟତ କରିପାରିବେ ନାହିଁ ନେକ୍ସଟ୍ କ୍ଲାସ୍ରେ ଆମେ ସମ୍ବଳ ବିକାଶ ଯୋଜନା ପଢ଼ିବା ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ସେୟାର୍ କରନ୍ତୁ ସାଙ୍ଗମାନଙ୍କ ସହିତ ଏବଂ ସବସ୍କ୍ରାଇବ୍ କରନ୍ତୁ ଥ୍ୟାଙ୍କ ୟୁ